ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆପଣ ବୋଧେ ଇତିହାସର ଫାର୍ଷ୍ଟ ଟାଇମ୍ ଏମିତି ଯୁଦ୍ଧ ଦେଖୁଥିବେ କି ନ୍ୟୁକ୍ଲିୟର ପାୱାର ଅଛି ରୁଷିଆ ପାଖରେ, ଇକୋନୋମି ଅଧିକା ଅଛି ପାୱାର ପାଖରେ, ଜିଓ ପଲିଟିକ୍ସ ଯଦି ଦେଖିବେ ଆମେ କହିପାରିବା ରଷିଆ ପାଖରେ ସବୁଠାରୁ ବଡ଼ ପାୱାର ଅଛି। ତାପରେ ବି ୟୁନାଇଟେଡ୍ ନେସନ୍ ପରମାନେଣ୍ଟ କାଉନସିଲର ରଷିଆ ଜଣେ ଆକ୍ଚୁଆଲି ଫାଉଣ୍ଡିଂ ମେମ୍ବର। ଏତେ ସବୁ ପରେ ବି ରଷିଆ ଆକ୍ଚୁଆଲି ଯେଉଁ ୟୁକ୍ରେନ୍ ଉପରେ ଯୁଦ୍ଧ ଘୋଷଣା କରିଥିଲା ଦୁଇ ମାସ ପାଖାପାଖି ହେବା ପରେ ବି ବର୍ତ୍ତମାନ ଏ ଜିନିଷ ଫିଲିଂ ହେଉଛି କେଉଁଠି ନା କେଉଁଠି ରଷିଆ ଧୀରେ ଧୀରେ ହାରିବାକୁ ଯାଉଛି। ନୋ ଡାଉଟ୍ ରଷିଆ ଆକ୍ଚୁଆଲି ୟୁକ୍ରେନ୍ର ବହୁତ ସହରକୁ ନଷ୍ଟ କରୁଛି, ବହୁତ ଲୋକଙ୍କୁ ମାରୁଛି ବି, ବିଭିନ୍ନ ପ୍ରକାର ଆଟାକ୍ କରୁଛି। ବଟ୍ ତଥାପି ଯଦି ଆମେ ଓଭରଅଲ୍ ଗୋଟେ ପିକ୍ଚର ଦେଖିବା ୟୁକ୍ରେନ୍ ବି କେଉଁଠି ନା କେଉଁଠି ପଛରେ ନୁହେଁ। ଯେଉଁଠିକି ଆମେ ବର୍ତ୍ତମାନ କହିପାରିବା ରଷିଆରେ ଯେଉଁ ଭ୍ଲାଦିମିର ପୁତିନ୍ ଯିଏକି ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ଜଣେ ବହୁତ ଜଣେ କ୍ଲୋଜ୍ ସାଙ୍ଗକୁ ଆକ୍ଚୁଆଲି ୟୁକ୍ରେନ୍ ବର୍ତ୍ତମାନ ବାନ୍ଧିଛି କିମ୍ବା ହାଉସ୍ ଆରେଷ୍ଟ କରିକି ରଖିଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ନିହାତି ଦରକାର। ଆପଣ ଦେଖିପାରୁଥିବେ ହିନ୍ଦୁସ୍ତାନ ଟାଇମ୍ସର ଆର୍ଟିକିଲ୍, ହୁ ଇଜ୍ ଦ ଭିକ୍ଟର, ଇଏ ଭାଇସା ଭିକ୍ଟର କିଏ, ଯିଏକି ଆମେ କହିପାରିବା ପୁତିନ୍ଙ୍କର ବହୁତ କ୍ଲୋଜ୍ ରିଲେଟିଭ୍, ପୁତିନ୍ ଆଲାଇ ଆରେଷ୍ଟେଡ୍ ବାଇ ଦ ୟୁକ୍ରେନ୍। ଇଏ ଆକ୍ଚୁଆଲି ଭିକ୍ଟର ଯେଉଁ ଅଛନ୍ତି ପୁତିନ୍ଙ୍କର ଜଣେ ବହୁତ କ୍ଲୋଜ୍ ରିଲେଟିଭ୍ ଆମେ କହିପାରିବା। 2014ର ଆମେ କହିପାରିବା ଯେଉଁ ୟୁକ୍ରେନ୍କୁ ଆକ୍ଚୁଆଲି କ୍ରିମିଆ ପାର୍ଟଟାକୁ ନେଇଯାଇଥିଲା ରଷିଆ, ତା ମାନେ ସେଥିରେ ବି ଆକ୍ଚୁଆଲି ଏ ଯେଉଁ ଭିକ୍ଟରଙ୍କର ହାତ ଥିଲା। ପ୍ଲସ୍ ବର୍ତ୍ତମାନ ଯେଉଁ ଯୁଦ୍ଧ ହେଉଛି ରଷିଆକୁ ୟୁକ୍ରେନ୍ରେ ରହିକି ଏ ଭିକ୍ଟର ବହୁତ ପ୍ରକାର ଇନ୍ଡାଇରେକ୍ଟଲି ମଦତ କରୁଥିଲା। ତେଣୁ ୟୁକ୍ରେନ୍ ଏ ଲୋକକୁ ବାନ୍ଧିଛି, ବାନ୍ଧିଲା ପରେ ପ୍ରେସିଡେଣ୍ଟ ଯେଉଁ ଜେଲେନ୍ସ୍କି ଅଛନ୍ତି ୟୁକ୍ରେନ୍ର, ତାଙ୍କର ଇନଷ୍ଟାଗ୍ରାମ୍ର ଆକାଉଣ୍ଟରେ ଏ ଜିନିଷ ଶୋ କରାହେଉଛି କିମ୍ବା ଏ ଜିନିଷ ରଷିଆକୁ କୁହାହେଉଛି କି ଯଦି ତୁମେ ଚାହୁଁଛ ଯୁଦ୍ଧ ବନ୍ଦ କରିବା ପାଇଁ ତାହେଲେ ଆମେ ଛାଡ଼ିବୁ, କିମ୍ବା ଆମର ୟୁକ୍ରେନ୍ର ଯେଉଁ ବହୁତ ବନ୍ଧୁମାନେ ବହୁତ ଭଉଣୀମାନେ ତ ତୁମ ଆର୍ମିମାନେ ତାଙ୍କୁ ରଖିଛନ୍ତି କ୍ୟାପଚର କରିକି, ଯଦି ତାଙ୍କୁ ତୁମେ ଛାଡ଼ିବ ତାହେଲେ ଆମେ ଆଙ୍କ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ। ବହୁତ ବଡ଼ କଥା ଯୁଦ୍ଧରେ ଦେଖନ୍ତୁ, କେଉଁ କିଏ ଠିକ୍ କରୁଛି କିଏ ଭୁଲ କରୁଛି ସେ କଥା ଦେଖାଯାଏନି। ଓଭରଅଲ୍ ଯୁଦ୍ଧ ସରିଲା ପରେ ଜଣାପଡ଼େ କି ହଁ ଏତେ ବଡ଼ ପ୍ରପର୍ଟି କିମ୍ବା ଏତେ ଲାଇଫ୍ ନଷ୍ଟ ହେଲା। ତେଣୁ ଯାହା ହେଉ ନା କାହିଁକି ବର୍ତ୍ତମାନ ଯେଉଁ ୟୁକ୍ରେନ୍ ଏଇଭଳିଆ ଆମେ କହିପାରିବା ଗୋଟେ ବଡ଼ ବୋଲ୍ଡ ଡିସିଜନ୍ ନେଇ ଯେଉଁଟାକି ପ୍ରେସିଡେଣ୍ଟଙ୍କର ବନ୍ଧୁକୁ ବାନ୍ଧି ଦେଇଛି, ଆପଣଙ୍କର ପର୍ସନାଲ୍ ମତାମତ ଆପ୍ରେ କ'ଣ ଅଛି ଲେଖନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।